ଉଠ ଉଠ ଧନ ପ୍ରାଣ ପ୍ରିୟ ମୋର, ଆଦରର କୁନାମୁନି ମୋର। ବେଳ ହେଲାଣି ଉଛୁର, ରାତି ପାହି ସାରିଲାଣି, ପ୍ରଭାତ ହେଲାଣି, କା କା ହୋଇ କାଉ ରାବିଲେଣି। ଶୁଭୁଚି ନା ନାହିଁ କାନ ତୁମେ ପାର, ଘରେ ତୁମ କେତେ ଗହଳ ଚହଳ ହେଲାଣି। ବାପ ମା ତୁମକୁ କେତେ ଡାକିଲେଣି, ଆଳସ୍ୟ ତୁମର ପରିହାର କର। ଧନମଣି ଧନ ଜେମା ମୋହର, ଆଉ ନକର ଉଛୁର। ଉଠିପଡ଼ି ତୁମେ ମୁହେଁ ଦିଅ ନୀର, ଆଜି ପରା ଶେଷ ଦିନ ଏଇ ବରଷର। ଆସ ଆମେ କରିବା ଦର୍ଶନ, ସୁନେଲି ଭାସ୍କର। ପୂରୁବ ଆକାଶେ କଅଁଳ ସୁରୁଜ, ଆହା କେଡ଼େ ମନୋହର। ଘର ଅଗଣାରେ ସଭିଙ୍କ ଆମର, ବୁଣିଛି ସୁନେଲି ମୁରୁଜ ସୁରୁଜ ଆମର। ଆସ କରିବା ସ୍ୱାଗତ ସଭିଏଁ, କରି ସୂର୍ଯ୍ୟ ନମସ୍କାର। ବିଦାୟୀ ବରଷ ବେଳାରେ ଦେଉଛି ତୁମକୁ ଆଶିଷ ମୋହର। ନୂଆ ବରଷ ହେଉ ହରଷ ତୁମ ସଭିଙ୍କର। ଆଉ ନକରି ମଠ, ମନ ଦେଇ ପଢ଼ିବ ପାଠ। ନାଁ ରଖିବ ପିଲାଏ ଏଇ ଭାରତ ବର୍ଷର, ନାଁ ରଖିବ ପିଲାଏ ଏଇ ଭାରତ ବର୍ଷର।